ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। ଏହି ଅବସରରେ ପୁରୀ ଜିଲ୍ଲା ବ୍ରହ୍ମଗିରିରେ ପାଳିତ ହୋଇଯାଇଛି ନାଗାମେଢ଼ ପର୍ବ। ଆଜିର ଦିନରେ ପରସ୍ପର ମଧ୍ୟରେ ସାମାଜିକ ଦୂରତା ରକ୍ଷା କରି ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ କାର୍ତ୍ତିକ ପୂର୍ଣ୍ଣମୀକୁ ପାଳନ କରିଛନ୍ତି ବ୍ରହ୍ମଗିରିବାସୀ। ଏହି ଅବସରରେ ନାଗାମେଢ଼ ପର୍ବ ମଧ୍ୟ ଆୟୋଜନ କରାଯାଇଛି। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଜଣେ ଭକ୍ତ ଜଳୁଥିବା ନିଆଁରେ ନିଜର କଳାକୁ ଲୋକଙ୍କ ସମ୍ମୁଖରେ ପ୍ରଦର୍ଶନ କରୁଛନ୍ତି। ଏହି ପର୍ବ ବ୍ରହ୍ମଗିରିବାସୀଙ୍କ ମିଳିତ ପ୍ରଚେଷ୍ଟାରେ ସଫଳ ହୋଇଛି। ବ୍ରହ୍ମଗିରିର ସୁମନ୍ତ ମାଣିଆଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।